ହ୍ୟାଲୋ ଫ୍ରେଣ୍ଡସ୍ ଆଜି ଆପଣଙ୍କୁ ନୀତା କଡ଼େଇ ତରଫରୁ ସ୍ୱାଗତ ଆଜିର ରେସିପିଟି ଆମର ଅତି ପ୍ରିୟ ସ୍ୱୟଂପ୍ରଭା ଭଉଣୀଙ୍କ ପାଇଁ ଏହି ରେସିପିଟି ବିନା ପିଆଜ ରସୁଣରେ ପ୍ରତ୍ୟେକ ଉଷା ପର୍ବପର୍ବାଣିରେ ଆପଣ କରିପାରିବେ ପ୍ରଥମେ ଆମେ ସୋୟାବଳିକୁ ଭଲ ରୂପେ ବତୁରାଇ ନେଇ ଏହାକୁ ଚିପୁଡ଼ି ଛାଣି ଅଲଗା ଏକ ପାତ୍ରରେ ରଖି ନେବା ଏହି ସୋୟାବିନ୍ରେ ଗୋଟିଏ ଚାମଚ ଲୁଣ गोटे चमच लंका गोटे चमच हल्दी गुंड पकई नवा दुई चमच दही करी भल रूपे मिक्स करम्ह मसला गुड़िकेस्ट करने आसतु तो कौन कौन ଜିରା ଧନିଆ ଲବଙ୍ଗ ଗୁଜୁରାତି ଅଳେଇଚ ଏ ସମସ୍ତର ପେଷ୍ଟ ବନେଇ ଏହା ମଧ୍ୟରେ ଆଡ଼ କରି କିଛି ସମୟ ପାଇଁ ରଖି ନେବା କିଛି ସମୟ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା ଅନ୍ୟ ଏକ ପାତ୍ର ବସାଇ ଏହା ମଧ୍ୟରେ ତେଲ ଦେବା ଏହି ତେଲ ମଧ୍ୟରେ କିଛି ଗୋଟା ମସଲା ଏବଂ ଦୁଇଟି ଟମାଟୋ କାଟି ରଖିଥିବା ତାକୁ ଆଡ଼ କରିବା ଏବଂ କିଛି କଟା ଅଦା ଆଡ଼୍ କରିବା ଏବଂ ମସଲା ପେଷ୍ଟ ଆଡ଼ କରି ଭଲ ରୂପେ ମିକ୍ସ କରିନବା ଦେଖନ୍ତୁ ଭଲ ରୂପେ ମିକ୍ସ ହୋଇ ଆସିଲାଣି ଏହା ମଧ୍ୟରେ ଏକ ଚାମଚ ହଳଦୀ ଗୁଣ୍ଡ ଏକ ଚାମଚ ଲଙ୍କାଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ରୂପେ ମିକ୍ସ କରି ନେବା ଏହି ମସଲା ମିଶ୍ରଣରେ ଆମେ ରଖିଥିବା ମ୍ୟାରିନେଟ୍ ସୋୟାବଡ଼ି ଗୁଡ଼ିକ ଆଡ଼୍ କରିବା ସୋୟାବଡ଼ି ସହିତ ମସଲାକୁ ଭଲ ରୂପେ ମିକ୍ସ କରି ଏହା ମଧ୍ୟରେ ଅଧ କପ୍ ପାଣି ଦେବା ବର୍ତ୍ତମାନ ଏହା ମଧ୍ୟରେ କାଟି ରଖିଥିବା ଲମ୍ବା ଲମ୍ବା ଗାଜର ଏବଂ ଅଦାକୁ ଏହା ମଧ୍ୟରେ ପକାଇ ଭଲ ରୂପେ ମିକ୍ସ କରି ନବା ବିନା ପିଆଜ ରସୁଣରେ ହୋଇଥିବାରୁ ଏହା ମଧ୍ୟରେ ଆମେ ଗାଜର ଏବଂ ଅଦା ଖଣ୍ଡ ପକାଇ ଏହାର ସ୍ୱାଦ ବଢ଼େଇ ପାରୁଛୁ ବର୍ତ୍ତମାନ ଆମର ଏହି ସିମ୍ପଲ୍ ସୋୟା ତରକାରୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଆସିଲାଣି ଏହା ମଧ୍ୟରେ ଗୋଟିଏ ଚାମଚ ଗରମ ମସଲା ଗୁଣ୍ଡ ପକାଇ ଭଲ ରୂପେ ମିକ୍ସ କରି ନେବା ଏହା ମଧ୍ୟରେ କିଛି କଷୁରୀ ମେଥି ଏବଂ କିଛି କଟା ଧନିଆ ପତ୍ର ପକାଇ ନେବା ବର୍ତ୍ତମାନ ଆମର ସୋୟା ରେସିପି ସମ୍ପୂର୍ଣ୍ଣ ପ୍ରସ୍ତୁତ ଆସନ୍ତୁ ଆଜି ଶିଖିବା ଲାଛା ପରଟା ବା ଛେଛା ପରଟା ସୋୟା ତରକାରୀ ସହିତ ବହୁତ ଭଲ ଲାଗିବ ଆସନ୍ତୁ ଦେଖିବା ତାର ପ୍ରସ୍ତୁତି ଏଠାରେ ତିନି କପ୍ ଅଟା ସହିତ ଗୋଟେ କପ୍ ମଇଦା ଆଡ଼୍ କରିଛି ଏବଂ କିଛି ଜୁଆଣି ଆଡ଼୍ ମଧ୍ୟ କରିଛି ଦୁଇ ଚାମଚ ରିଫାଇନ୍ ତେଲ ଗୋଟେ କପ୍ ବସା ଦହି ଗୋଟିଏ ଚାମଚ ଲୁଣ ଏବଂ ଗୋଟିଏ ଚାମଚ ଚିନି ସହିତ ଗୋଟିଏ କପ୍ ବା ଦୁଇ କପ୍ ପାଣି ଦେଇ ଏହାକୁ ଭଲ ରୂପେ ମିକ୍ସ କରି ନେବା ଭଲ ରୂପେ ମିକ୍ସ କରି ଏହା ମଧ୍ୟ ଆଉ ଟିକେ ପାଣି ଦେଇ ଭଲ ରୂପେ ଏହାକୁ ଚକଟି ନେବା ଦଶ ମିନିଟ୍ ପରେ ଏହାକୁ ମଧ୍ୟମ ଧରଣର ବଲ୍ କରି ନେବା ଏହି ବଲ୍ରୁ ଗୋଟିଏ ବଲ୍କୁ ଆଣି ଏହିପରି ରାଉଣ୍ଡ ସେପ୍ରେ ଭଲ ରୂପେ ବେଲି ନେବା ଏହା ମଧ୍ୟରେ ଘିଅ ଭଲ ରୂପେ ଚାରିପଟେ ଦେଇଦେବା ଏବଂ ତାକୁ ପରଟା ପରି ଭାଙ୍ଗି ଏହା ମଧ୍ୟରେ ମଧ୍ୟ ତେଲ ଦେଇଦେବା ଏହାକୁ ପୁଣି ପରଟା ପରି ବେଲି ମଧ୍ୟ ଗୋଲ ସେପ୍ର କରି ଆଣିବା ପୁଣି ଏହା ମଧ୍ୟରେ ଘିଅ ବା ତେଲ ମାରିବା ପୁଣି ପରଟା ପରି ବେଲି ଏପଟେ ମଧ୍ୟ ଘିଅ କିଛି ଲଗାଇ ପୁଣି ବେଲିବାକୁ ନେବା ଥାର୍ଡ଼ ରାଉଣ୍ଡରେ ସେହି ପରଟା ପରି ବେଲି ମଧ୍ୟ ଏହା ମଧ୍ୟରେ ତେଲ ମାରିବା ପୁଣି ତାକୁ ଭାଙ୍ଗି ଏହା ଉପରେ ମଧ୍ୟ ତେଲ ମାରିବା ଶେଷଥର ପାଇଁ ଏହାକୁ ଭଲ ରୂପେ ଠିକ୍ ପରଟା ପରି ବେଲି ନେବା ଯେକୌଣସି ଲାଛା ପରଟା ହେଉ ବା ମୋଟା ଖାସ୍ତା ପରଟା ହେଉ ଏହା ପାଇଁ ଲୁହା ତବା ବସାଇବା ଏବଂ ଏହା ଉପରେ ସେହି ପରଟାଟିକୁ ପକାଇ ଦୁଇପଟ ସାଇଡ଼୍ରେ କିଛି କିଛି ଘିଅ ଦେଇ ସେକି ନେବା ଦେଖନ୍ତୁ ବର୍ତ୍ତମାନ ଲାଛା ପରଟା ବା ଛେଛା ପରଟା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ବର୍ତ୍ତମାନ ପରଟାଟିକୁ ଆମେ ଅନ୍ୟ ଏକ ପାତ୍ରରେ କାଢ଼ି ଆଣିବା ଦେଖନ୍ତୁ ପରସ୍ତ ପରସ୍ତ କରି ପରଟାଟି ଉଠିଯିବ ভিডিঅ'টি সম্পূৰ্ণ দেখি থাৰু আপোনাক অনেক অনেক ধন্যবাদ লাইক সবসক্ৰাইব কমেণ্ট কৰিব আদৌ ভুলিব নাই